ବିବାହ ଭୋଜିକୁ ଯାଇଥିବା ବେଳେ ମେଡିସିନ ହୋଲସେଲର ବ୍ୟବସାୟୀଙ୍କ ଘରୁ 5 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ଘଟଣାର ତଦନ୍ତ କରି ଲୁଟ୍ ଟଙ୍କା ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କଲା ଧର୍ମଶାଳା ପୋଲିସ। ଅଭିଯୋଗ ମୁତାବକ, ଜାରକା ଗୋପବନ୍ଧୁ ନଗରରେ ରହୁଥିବା ସୁନ୍ଦରିଆ ଗ୍ରାମର ଔଷଧ ବ୍ୟବସାୟୀ ଶରଦ ଦାସ ଗତକାଲି ସନ୍ଧ୍ୟାରେ ପରିବାର ସହ ଏକ ବିବାହ ଭୋଜିକୁ ଯାଇଥିଲେ। ବିଳମ୍ବିତ ରାତିରେ ଫେରି ଦେଖନ୍ତି ତ ଘର କବାଟ ଭଙ୍ଗାଯିବା ସହ ଟେବୁଲ ଡ୍ରରେ ଥିବା ନଗଦ 5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଆଜି ଧର୍ମଶାଳା ଥାନାରେ ଏନେଇ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି। ଏହି ଲୁଟ୍ ଘଟଣାରେ ତାଙ୍କ ଘରେ କାମ କରୁଥିବା ମହିଳାଙ୍କ ପୁଅର ସମ୍ପୃକ୍ତି ଥିବା ସନ୍ଦେହ କରି ପୋଲିସ ତା ନିକଟରୁ ଲୁଟ୍ ଟଙ୍କା ଉଦ୍ଧାର କରିଛି। ଅଭିଯୁକ୍ତ ସ୍ଥାନୀୟ ନୀଳାଦେଇପୁର ଗ୍ରାମର ବାବୁଲି ବେହେରାକୁ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଥିବା ସାମ୍ବାଦିକ ସମ୍ମିଳନୀରେ ଯାଜପୁର ରୋଡ ଏସ୍ଡିପିଓ ଶରତଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସୁନ୍ଦରିଆ, ସେ ଘର ଦ୍ୱାର କରି ରହୁଛନ୍ତି ସ୍ଥାୟୀ ଭାବରେ ଜାରକା ମାଛ ମାର୍କେଟ ପାଖରେ। ଗତକାଲି ସେ ସନ୍ଧ୍ୟା 5ଟାରେ ତାଙ୍କର ଗୋଟେ ବାହାଘରିଆ ଭୋଜି ଥିଲା। ସେ ତାଙ୍କର ପରିବାର ନେଇ ତାଲା ପକାଇକିରି ଘର ବନ୍ଦ କରି ଯାଇଥିଲେ। ରାତି 11ଟା 11:30 ବେଳେ ଆସି ଦେଖିଲେ, ତାଙ୍କର ଘର ଖୋଲି ସେ ଘର ଭଙ୍ଗା ହେଇଛି। ତାଙ୍କର ଯେଉଁ ଘର ଭିତରେ ଟେବୁଲ୍ ଡ୍ରର୍ ଥିଲା, ତାଙ୍କର ଉପର ଫ୍ଲୋରରୁ, ଫାର୍ଷ୍ଟ ଫ୍ଲୋରରୁ କୌଣସି ଦୁର୍ବୃତ୍ତ ଅଜଣା ଚୋର ତାକୁ ଡ୍ରର୍କୁ ଭାଙ୍ଗି ତାଙ୍କର ହାର୍ଡ଼ କ୍ୟାସ୍ 5 ଲକ୍ଷ ଟଙ୍କା ଥିଲା, ତାକୁ ଚୋରି କରି ନେଇଯାଇଛନ୍ତି। ଏବଂ ତଳେ ତାଙ୍କର ମେଡ଼ିସିନ ହୋଲସେଲିଂ ଅଛି, ଉପରେ ସେ ରହୁଛନ୍ତି। ସେଇଟା ରିପୋର୍ଟ ଦେଲା ପରେ ଧର୍ମଶାଳା ଥାନା PS case number 280/2026 registry କରାଗଲା ଏବଂ ତଦନ୍ତରେ ଆଇଆଇସି ମ୍ୟାଡ଼ାମ୍ ନିଜେ ତଦନ୍ତ ଭାର ନେଲେ ଏବଂ ସକାଳେ ରେଜିଷ୍ଟ୍ରି ହେଇସାରିଲା ପରେ ସ୍ପଟ୍କୁ ଯାଇ ସେଠି ଖୋଜାଖୋଜି କରି ଜଣାପଡ଼ିଲା, ଯେତେବେଳେ ପଚରା ଉଚରା କରାଗଲା, ତାଙ୍କର ଯେ ମେଡ଼୍ ଥିଲେ, ମହିଳା ଚାକରାଣୀ ତାଙ୍କର ଯେ ଥିଲେ, ତାଙ୍କର ଜଣେ ପୁଅ ଥିଲେ, ତାଙ୍କ ନାଁ ବାବୁଲି ବେହେରା, 20 ବର୍ଷ, ତାଙ୍କ ଘର ନୀଳାଦେଇପୁର। ସେ ଗତକାଲି ସେ ପାଖରେ ବୁଲାବୁଲି କରି ଲୋକ ଦେଖିଥିଲେ ଘର ପାଖାପାଖି। ତେଣୁ ସିଏ ମଧ୍ୟ ତାଙ୍କ ମାଆଙ୍କ ଠାରୁ ଜାଣିଥିଲେ ଯେ ଆଜି ଇଏ ବିବାହର ଭୋଜିରେ ବାହାରକୁ ଯାଉଛନ୍ତି। ତେଣୁ ସେ ଲାଟ୍ରିନ୍ର ଝରକା ଭାଙ୍ଗି ସେପଟେ ପଶି ଯେଉଁଠି ଚାବି ଥିଲା ସେ ଜାଣିଥିଲେ ଏବଂ ଭାଙ୍ଗି, ଡ୍ରକୁ ଭାଙ୍ଗି ସେ ସେଥିରେ 5 ଲକ୍ଷ ଟଙ୍କା ନେଇଥିଲେ। ଆପଣ ଯେଉଁ ଦେଖୁଥିବେ, ବର୍ତ୍ତମାନ ଆମେ ସିଜର କରିଛୁ। ଏ ଯେଉଁ ପଇସା ଅଛି, ଦୁଇଟି ମୋବାଇଲ ସେ କିଣିଥିଲା, ଗୋଟେ 50,000, ଗୋଟେ 30,000, 80,000 ଆଉ 4,19,500 ଟଙ୍କା। ବର୍ତ୍ତମାନ ଆମେ ତାକୁ ଜବତ କରୁଛୁ ତାଠାରୁ। ତାକୁ ଗିରଫ କରାଯାଇଛି। ବର୍ତ୍ତମାନ ତାକୁ କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ଆମର ସେଇଟା ତଦନ୍ତାଧୀନ ରହିଅଛି। ଏ ତଦନ୍ତରେ ଜଣାପଡ଼ିବ ତାର ଆଉ କ'ଣ ଅଛି, କ୍ୟାରେକ୍ଟର କ'ଣ ଅଛି, ତଦନ୍ତରେ ଜଣାପଡ଼ିବ। ଯାଜପୁରରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।